1963 ମସିହା ସେପ୍ଟେମ୍ବର ଜୁଲାଇ 14 ତାରିଖ ଆଜି ହେଉଛି ମହାସମାଧି ତିଥି ଅନୁସାରେ ଏବଂ ତାରିଖ ଅନୁସାରେ ଜୁଲାଇ 14 ତାରିଖ ତେଣୁ ତାଙ୍କର ଆଜି ଯେଉଁ ମହାସମାଧି ମୋର ଏହି ପ୍ରାପ୍ତ ବୟସରେ ଅନୁଭବ ଅନନ୍ତ ଶକ୍ତି ସେ ବର୍ତ୍ତମାନ ତାଙ୍କର ଯେଉଁ ଦିବ୍ୟ ଜୀବନର ଯେଉଁ ମହିମାରୁ ପୃଥିବୀ ବର୍ତ୍ତମାନ ଅନନ୍ତ ଶକ୍ତି ପଠାଉଛନ୍ତି ସାରା ପୃଥିବୀବାସୀ ଉପକୃତ ହେବେ ଏବଂ ଦିବ୍ୟ ଜୀବନ ନହେଲେ ଏ ସଂସାର ରହିବ ନାହିଁ ଦିବ୍ୟତା ସମସ୍ତେ ଜୀବନରେ ଚାରୋଟି ଲକ୍ଷ୍ୟ ଧର୍ମ ଅର୍ଥ କାମ ମୋକ୍ଷ ଧର୍ମ ଆମେ ବୁଝୁଛେ ଅର୍ଥ ବୁଝୁଛେ କାମ ବୁଝୁଛେ ମୋକ୍ଷ ହେଉଛି ଭିତରେ ଯେଉଁ ଆତ୍ମା ଅଛନ୍ତି ଈଶ୍ୱର ସର୍ବଭୂତା ନାମ ଉଦ୍ଦେଶ୍ୟରେ ଜଣ ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସେ ଆତ୍ମାଙ୍କୁ ଚିହ୍ନିବା କାମ ଆମେ ସବୁ ଭୁଲି ଯାଉଛେ ଖାଲି ନିଜ କର୍ମରେ ପେଟ ପାଟଣା କହି ଆତ୍ମାଙ୍କୁ ଭୁଲି ଯାଉଛେ ତେଣୁ ପୃଥିବୀ ବିଭ୍ରାନ୍ତ ହେଉଛି ଛାତ୍ରମାନେ ଯୁବକମାନେ ଉଶୃଙ୍ଖଳ ହେଉଛନ୍ତି ଏସବୁଥିରୁ ରକ୍ଷା ପାଇବାକୁ ହେଲେ ସ୍ୱାମୀ ଶ୍ରୀମାନଙ୍କର ପଥରେ ସମସ୍ତ ଛାତ୍ରମାନଙ୍କୁ ନେବାକୁ ହେବ ସେଇଥିପାଇଁ ସ୍କୁଲର ଗୋଟେ ଛୋଟିଆ ସ୍କୁଲଟା ଆମେ କରିଛୁ ଏଠି ଆମେ ପରୀକ୍ଷାଗାର ଏଇଟା ଏଠି ପରୀକ୍ଷା କରୁଛୁ ଯେ ସତରେ କ'ଣ ତାଙ୍କର ଯେଉଁ ତତ୍ତ୍ୱ ତାହା ମାନବକୁ ପରିବର୍ତ୍ତନ କରିବ ହଁ ପରିବର୍ତ୍ତନ କରୁଛି ଆଜି ଏହି ସ୍କୁଲକୁ ଭାରତବର୍ଷର ବିଭିନ୍ନ ଆଡ଼ୁ ପିଲାମାନେ ଆସିଲେଣି ଆମେ ତ ପ୍ରାପ୍ତବୟସ୍କ ଚାଲିଯିବୁ କିନ୍ତୁ ଏ ସ୍କୁଲ ରହିବ ସ୍କୁଲର ମହିମା ରହିବ ସ୍ୱାମୀ ଶିବାନନ୍ଦଙ୍କର ବାଟକୁ ଇସାରାରେ ପ୍ରଚାର କରିବ ଭାରତବର୍ଷରେ ଦିବ୍ୟ ଜୀବନ ସଂଘ ଡିଭାଇନ୍ ଲାଇଫ୍ ସୋସାଇଟି ଅଫ୍ ଇଣ୍ଡିଆ ଯାହାକୁ ପ୍ରତିଷ୍ଠା ହୋଇ କରିଥିଲେ ଭାରତବର୍ଷର ଅନନ୍ୟ ସନ୍ଥ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜ ଆଜିକି 60 ବର୍ଷ ତଳେ ସେ ପରମାତ୍ମାଙ୍କ ସହ ଲୀନ ହୋଇଥିଲେ ଆଜି ତାଙ୍କର ଆମେ 60ତମ ମହାସମାଧି ଦିବସ ଏଠି ଶିବାନନ୍ଦ ବାଳକ ବିଦ୍ୟାଳୟ ପରିସରରେ ପାଳନ କରୁଛୁ ସ୍ୱାମୀ ଶିବାନନ୍ଦ ଭାରତବର୍ଷର କେବଳ ଭାରତବର୍ଷ ନୁହଁ ପୃଥିବୀରେ ଗୋଟେ ଶାନ୍ତିର ବାର୍ତ୍ତା ଦେବା ପାଇଁ ପ୍ରେମର ବାର୍ତ୍ତା ଦେବା ପାଇଁ ମଣିଷକୁ ଭଲ ପାଇବାର ବାର୍ତ୍ତା ଦେବା ପାଇଁ ଜନ୍ମ ହୋଇଥିଲେ 1882 ମସିହା ସେପ୍ଟେମ୍ବର 8 ତାରିଖରେ ଏଇଭଳି ଜଣେ ମହାନ ସନ୍ଥ ଯେ ଋଷିକେଶଠାରେ ତାଙ୍କର ଆଶ୍ରମ ପ୍ରତିଷ୍ଠା କରିଥିଲେ 2024 ମସିହାରେ ସନ୍ନ୍ୟାସ ଦୀକ୍ଷାରେ ଶୃଙ୍ଗେରୀ ପୀଠର ଅନନ୍ୟ ସନ୍ଥ ସ୍ୱାମୀ ବିଶ୍ୱାନନ୍ଦ ସରସ୍ୱତୀଙ୍କ ଠାରୁ ଯେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ସାରା ଭାରତବର୍ଷ ପରିଭ୍ରମଣ କରିବା ସହ ଶ୍ରୀଲଙ୍କା ଯାଇ 1950 ମସିହାରେ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ତାଙ୍କର ପରକାଷ୍ଠା ପ୍ରଦର୍ଶନ କରିଥିଲେ ଭାରତବର୍ଷରେ ଜଣେ ଅନନ୍ୟ ସନ୍ଥ ସେ ଡାକ୍ତରୀ ବିଦ୍ୟାରେ କୃତିତ୍ୱ ହାସଲ କରି ମଧ୍ୟ ସେବାକୁ ଜୀବନର ମୂଳମନ୍ତ୍ର ଭାବରେ ଗ୍ରହଣ କରିଥିଲେ ଆଜି ସେହିଭଳି ଜଣେ ସନ୍ଥଙ୍କର ମହାସମାଧି ଦିବସରେ ଆମେ ତାଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।